ଗୌହାଟୀ ଦିନିକିଆରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। 87 ବଲ୍ରୁ ଖେଳିଲେ 113 ରନ୍ର ବିସ୍ଫୋରକ ଇନିଂସ। ଶ୍ରୀଲଙ୍କାକୁ 374 ରନ୍ର ଟାର୍ଗେଟ୍ ଦେଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜକୁ 2-1ରେ ଭାରତ ହାତେଇ ଦେବା ପରେ ଆଜିଠାରୁ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ଦିନିକିଆ ସିରିଜ। ଗୌହାଟୀରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 374 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ଆଉ ଏହାର ଫାଇଦା ଉଠାଇ ପ୍ରଥମେ ବ୍ୟାଟିଂ କରିଥିବା ଭାରତ କୋହଲିଙ୍କ ଦମଦାର ଶତକ ବଳରେ 7 ୱିକେଟ୍ ହରାଇ କରିଛି 373 ରନ୍ର ବିଶାଳ ସ୍କୋର। ପ୍ରଥମରୁ ଶ୍ରୀଲଙ୍କାର ବୋଲରଙ୍କୁ ଧୁଲେଇ କରିଥିଲେ ଓପନିଂ ଯୋଡ଼ି ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ରୋହିତ ଶର୍ମା 67 ବଲ୍ରୁ 83 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 60 ବଲ୍ରୁ 70 ରନ୍ କରିଥିଲେ। ତିନି ନମ୍ବର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନୂଆବର୍ଷରେ ଯେମିତି ଶତକ ମାରିବାକୁ ପଣ କରିଥିଲେ। ପ୍ରଥମରୁ ସତର୍କତାର ସହ ଖେଳିଥିବା କୋହଲି କ୍ରିଜ୍ରେ ଜମିଯିବା ପରେ ଆରମ୍ଭ କରିଥିଲେ ଜୋରଦାର ଆକ୍ରମଣ। 87 ବଲ୍ ଖେଳି 12ଟି ଚୌକା ଓ ଗୋଟିଏ ଛକା ସହାୟତାରେ ସେ 113 ରନ୍ କରିଥିଲେ। ଏହା ଥିଲା କୋହଲିଙ୍କର 45ତମ ଦିନିକିଆ ଶତକ। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଅୟର 28 ରନ୍, କେ ଏଲ୍ ରାହୁଲ 39 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରିଥିଲେ। ଅନେକ ଦିନ ପରେ ଆଜି ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟିଂ ପୁରା ଫର୍ମରେ ଥିବା ଭଳି ଲାଗୁଥିଲା। ଏବେ 374 ରନ୍ର ବିଜୟ ଲକ୍ଷ୍ୟ ନେଇ ଶ୍ରୀଲଙ୍କା ବ୍ୟାଟିଂ ଆରମ୍ଭ କରିଥିବା ବେଳେ ମ୍ୟାଚ୍ ଜିତି ସିରିଜର ଅଗ୍ରଣୀ ହାସଲ କରିବାକୁ ଉଭୟ ଦଳ ଜୋରଦାର ପ୍ରୟାସ କରିବେ।